ନମସ୍କାର, ମଧ୍ୟାହ୍ନ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସମ୍ପୂର୍ଣ୍ଣ ଖବର ଶୁଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଶୁଣିନେବା ଆଜିର ମୁଖ୍ୟ ଖବର। ଆଜି କଟକ ବାରବାଟୀରେ ପୁରୁଷ ହକି ବିଶ୍ୱକପ୍ ଉଦ୍ଘାଟନ ଉତ୍ସବ, ରେହମାନ ଓ ସଲମାନ ଖାନ୍ ମୁଖ୍ୟ ଆକର୍ଷଣ। ଉଦ୍ଘାଟନୀ ମ୍ୟାଚ୍ରେ ବେଲଜିୟମକୁ ଭେଟିବ କାନାଡ଼ା, ସେପଟେ ଭାରତ ଓ ଦକ୍ଷିଣ ଆଫ୍ରିକା ହେବେ ମୁହାଁମୁହିଁ। ସବ୍ ଡିଭିଜନ ମାନ୍ୟତା ଦାବିରେ ସୋହେଲା ବନ୍ଦ, ସାଧାରଣ ଜୀବନଯାତ୍ରା ପ୍ରଭାବିତ। ବଲାଙ୍ଗୀରରେ ଜଳିଗଲା ଦୋକାନ, ଶୋଇଥିବା ବେଳେ ଦୋକାନୀ ଜୀବନ୍ତ ଦଗ୍ଧ। ରାଜ୍ୟର ପ୍ରଥମ ଭିଜିଲାନ୍ସ ଏକାଡେମୀ ଉଦ୍ଘାଟିତ, 60 ସିଟ୍ ବିଶିଷ୍ଟ ଏକାଡେମୀରେ ପ୍ରଶିକ୍ଷଣ ନେବେ ଭିଜିଲାନ୍ସ କର୍ମଚାରୀ। ଏବଂ ଚୀନରେ ବିସ୍ଫୋରଣରେ 22 ଜଣଙ୍କ ମୃତ୍ୟୁ, ଅନେକ ସଂଖ୍ୟାରେ ଲୋକ ଆହତ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପୁରୁଷ ହକି ବିଶ୍ୱକପ୍ 2018 ଉଦ୍ଘାଟିତ ହୋଇଯାଇଛି। ତେବେ ଆଜି କଟକ ବାରବାଟୀ ଷ୍ଟାଡିୟମରେ ହକି ବିଶ୍ୱକପ୍ର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବ। ଏହି ଉତ୍ସବରେ ଓଡ଼ିଆ କଳାକାରଙ୍କ ସମେତ ଏଆର୍ ରେହମାନ ଓ ବଲିଉଡ୍ ସୁପରଷ୍ଟାର ସଲମାନ ଖାନ୍ଙ୍କ ମୁଖ୍ୟ ଆକର୍ଷଣ ରହିବେ। ଏଥିନିମନ୍ତେ ଷ୍ଟାଡିୟମ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଷ୍ଟାଡିୟମ ପରିସରରେ 300 ପୋଲିସ ଅଫିସର ଓ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଏହା ସହିତ ଦର୍ଶକଙ୍କ ପାଇଁ କିଛି କଟକଣା ମଧ୍ୟ ଜାରି କରାଯାଇଛି। ଫିଙ୍ଗିଲା ଭଳି କୌଣସି ଜିନିଷ ଷ୍ଟାଡିୟମ ଭିତରକୁ ନେଇପାରିବେ ନାହିଁ। ଷ୍ଟାଡିୟମ ଭିତରକୁ ପାଣି ବୋତଲ, ବ୍ୟାଗ, ଫଳ, ବିସ୍କିଟ୍ ପ୍ୟାକେଟ୍ ଓ ମିରର ନେବାକୁ ନିଷିଦ୍ଧ କରାଯାଇଛି। ତେବେ କେବଳ ମହିଳାମାନେ ହିଁ ଷ୍ଟାଡିୟମ ଭିତରକୁ ବ୍ୟାଗ୍ ନେଇପାରିବେ ବୋଲି ପୋଲିସ କମିଶନର ସତ୍ୟଜିତ ମହାନ୍ତି ନିର୍ଦ୍ଦେଶ ଦେଇଛନ୍ତି। ଅପରାହ୍ନ 2:30 ବାରବାଟୀ ଷ୍ଟାଡିୟମ ଗେଟ୍ ଖୋଲାଯିବ। 5:00 ଉଦ୍ଘାଟନୀ କାର୍ଯ୍ୟକ୍ରମ ଆରମ୍ଭ ହେବ। କଳିଙ୍ଗ ଷ୍ଟାଡିୟମରେ ଆଜି ଉଦ୍ଘାଟନୀ ଦିବସରେ ପୁଲ୍ ସି'ର ଉଭୟ ମ୍ୟାଚ୍ ଖେଳାଯିବ। ସନ୍ଧ୍ୟା 5:00 ବେଲଜିୟମ ଓ କାନାଡ଼ା ଏବଂ 7:00 ଭାରତ ଓ ଦକ୍ଷିଣ ଆଫ୍ରିକା ମୁହାଁମୁହିଁ ହେବେ। ଦୀର୍ଘ 43 ବର୍ଷ ଧରି ବିଶ୍ୱକପ୍ରୁ ବଞ୍ଚିତ ଥିବା ଘରୋଇ ଦଳ ଭାରତ ପ୍ରଥମ ମ୍ୟାଚ୍ ସହିତ ବିଜୟ ଅଭିଯାନ ଆରମ୍ଭ କରିବାକୁ ଚେଷ୍ଟା କରିବ। ଘରୋଇ ମାଟିରେ ଟିମ୍ ଇଣ୍ଡିଆ ଏଥର ଖେଳୁଥିବାରୁ ଏହାର ଫାଇଦା ନେବାକୁ ଚେଷ୍ଟା କରିବ। ଦକ୍ଷିଣ ଆଫ୍ରିକା ବିଶ୍ୱ ର୍ୟାଙ୍କିଙ୍ଗର 15 ସ୍ଥାନରେ ଥିବାବେଳେ ଭାରତ 5 ସ୍ଥାନରେ ରହିଛି। ଟିମ୍ ଇଣ୍ଡିଆ ନିକଟରେ ଭଲ ପ୍ରଦର୍ଶନ କରିଥିବାରୁ ବିଶ୍ୱକପ୍ ଜିତିବାର ଦାବିଦାର ରହିଛି। ଦଳ ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଆଜି ବରଗଡ଼ ଜିଲ୍ଲା ସୋହେଲା ବ୍ଲକରେ 12 ବନ୍ଦ ଡାକରା ଦିଆଯାଇଛି। ସବ୍ ଡିଭିଜନ ମାନ୍ୟତା ଦାବିରେ ସଚେତନ ନାଗରିକ ମଞ୍ଚ ଆଜି 6:00 ପର୍ଯ୍ୟନ୍ତ ସହରର ଦୋକାନ ବଜାର ସହ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। ତେବେ ସାଧାରଣ ଲୋକଙ୍କ ସୁବିଧା ପାଇଁ ଜରୁରୀକାଳୀନ ସେବା ସହିତ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଏହି ବନ୍ଦକୁ ସାଧାରଣ ଜନତାଙ୍କ ସହ ବହୁ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ସୋହେଲା ଏକ ମୁଖ୍ୟ ବ୍ୟବସାୟିକ କେନ୍ଦ୍ର। ବିଜେପୁର, ମେଲଛାମୁଣ୍ଡା ଇତ୍ୟାଦି ସ୍ଥାନର ଲୋକମାନେ ଏହି ସ୍ଥାନ ଉପରେ ନିର୍ଭର କରିଥାନ୍ତି। ତେବେ ସୋହେଲାଠାରୁ ପଦ୍ମପୁର ସମେତ ବିଭିନ୍ନ ସ୍ଥାନ ବହୁ ଦୂରରେ ଥିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସୋହେଲାରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଥିବାବେଳେ ଏହାକୁ ନାଗରିକ କମିଟି ସବ୍ ଡିଭିଜନର ମାନ୍ୟତା ପାଇଁ ଦାବି କରିଛି। ସବ୍ ଡିଭିଜନର ମାନ୍ୟତା ପାଇଁ ପୂର୍ବରୁ କମିଟି ଦାବି କରିଆସୁଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଆଜି ବନ୍ଦ ଡାକରା ଦିଆଯାଇଛି। ଆଜିର ବନ୍ଦକୁ ଶାନ୍ତି ଶୃଙ୍ଖଳା ସହକାରେ କରାଯାଇଥିବା ଦେଖାଯାଇଛି। ଗତକାଲି ବିଳମ୍ବିତ ରାତିରେ ବଲାଙ୍ଗୀର ବଜାରରେ ଏକ ଅଭାବନୀୟ ଘଟଣା ଘଟିଛି। ପିପି ଏକାଡେମୀ ଛକରେ ଥିବା ଏକ ପାନ ଦୋକାନରେ ଅଗ୍ନିକାଣ୍ଡ ହୋଇଛି, ଫଳରେ ଦୋକାନ ସହ ଦୋକାନୀ ଜୀବନ୍ତ ଜଳି ଦଗ୍ଧ ହୋଇଯାଇଛନ୍ତି। ମୃତକ ଜଣକ ହେଲେ ସୁରଜ ଖେତି। ଗତକାଲି ବିଳମ୍ବିତ ରାତିରେ ହଠାତ୍ ଦୋକାନରେ ନିଆଁ ଲାଗିଯାଇଥିଲା, ଫଳରେ ଦୋକାନରେ ଶୋଇଥିବା ବେଳେ ସୁରଜ ଜୀବନ୍ତ ଜଳିଯାଇଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ କରିଥିଲେ ଏବଂ ସୁରଜକୁ ଉଦ୍ଧାର କରିଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେହି ଦୋକାନୀ ନିଆଁ ଲଗାଇ ଦେଇଥିବା କୁହାଯାଉଛି। ତେବେ ସ୍ଥାନୀୟ ଲୋକମାନେ କହିଛନ୍ତି ଯେ ଗତକାଲି ସେହି ପାନ ଦୋକାନ ନିକଟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭୋଜି ଚାଲିଥିଲା, କିଛି ନିଆଁ ଲଗାଯାଇଥାଏ ପାରେ ବୋଲି ସନ୍ଦେହ କରୁଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଭୁବନେଶ୍ୱର ସୂର୍ଯ୍ୟନଗରରେ ଭିଜିଲାନ୍ସ ଏକାଡେମୀ ଉଦ୍ଘାଟିତ ହୋଇଯାଇଛି। ଭିଜିଲାନ୍ସ କାର୍ଯ୍ୟାଳୟ ନିକଟରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଓ ପୋଲିସ ଡିଜି ଆର୍ପି ଶର୍ମା ଏହାକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ସମୟରେ ବହୁ ବରିଷ୍ଠ ପୋଲିସ ଅଫିସରଙ୍କ ସହ ଭିଜିଲାନ୍ସର ବହୁ ଅଧିକାରୀ ଉପସ୍ଥିତ ରହିଥିଲେ। ପ୍ରଶିକ୍ଷଣ ଏକାଡେମୀ ରାଜ୍ୟର ପ୍ରଥମ ଅନୁଷ୍ଠାନ ହୋଇଥିବା ବେଳେ 60 ସିଟ୍ ରହିଛି। ଭିଜିଲାନ୍ସ କର୍ମଚାରୀମାନେ ଏହି ଏକାଡେମୀରେ ପ୍ରଶିକ୍ଷଣ ନେବେ। ଭିଜିଲାନ୍ସ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେବାକୁ ଏହା ପ୍ରଥମ ଏକାଡେମୀ।
ଚୀନର ଉତ୍ତର ହେବେଇ ପ୍ରୋଭିନ୍ସି ବିସ୍ଫୋରଣ ହେବାରୁ 12 ଜଣଙ୍କର ମୃତ୍ୟୁ ହୋଇଛି। ହେବେଇ ସେଙ୍ଗୁଆ କେମିକାଲ କାରଖାନାରେ ଏହି ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣ ଘଟଣାରେ ବହୁ ସଂଖ୍ୟାରେ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣରେ 38ଟି ଟ୍ରକ୍ ଏବଂ 12ଟି କାର୍ ଚଳିଯାଇଛି। ଏହି ଦୃଶ୍ୟକୁ ନିକଟସ୍ଥ ଏକ ସଡ଼କ ମାର୍ଗରୁ କ୍ୟାମେରା ସାହାଯ୍ୟରେ ନିଆଯାଇଛି। ନିକଟରେ ଉତ୍ତର ପୂର୍ବ ଚୀନର ଏକ କାରଖାନାରେ ବିସ୍ଫୋରଣ ଘଟିଥିଲା। ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 57 ଜଣ ଲୋକ ଆହତ ହୋଇଥିଲେ। 15 ବଖରା ଘର ଜଳିଯାଇଥିବା ବେଳେ 355 ଜଣ ଘରକୁ ଆଂଶିକ କ୍ଷତି ପହଞ୍ଚାଇଥିଲା। ଖବର ଶେଷ କରିବା ପୂର୍ବରୁ ପୁଣିଥରେ ମୁଖ୍ୟ ଖବର। ଆଜି କଟକ ବାରବାଟୀରେ ପୁରୁଷ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ, ରେହମାନ ଓ ସଲମାନ ଖାନ୍ ମୁଖ୍ୟ ଆକର୍ଷଣ। ଉଦ୍ଘାଟନୀ ମ୍ୟାଚ୍ରେ ବେଲଜିୟମକୁ ଭେଟିବ କାନାଡ଼ା, ସେପଟେ ଭାରତ ଓ ଦକ୍ଷିଣ ଆଫ୍ରିକା ହେବେ ମୁହାଁମୁହିଁ। ସବ୍ଡିଭିଜନ ମାନ୍ୟତା ଦାବିରେ ସୋହେଲା ବନ୍ଦ, ସାଧାରଣ ଜୀବନଯାତ୍ରା ପ୍ରଭାବିତ। ବଲାଙ୍ଗୀରରେ ଜଳିଗଲା ଦୋକାନ, ଶୋଇଥିବା ବେଳେ ଦୋକାନୀ ଜୀବନ୍ତ ଦଗ୍ଧ। ରାଜ୍ୟର ପ୍ରଥମ ଭିଜିଲାନ୍ସ ଏକାଡେମୀ ଉଦ୍ଘାଟିତ, 60ଟି ସିଟ୍ ବିଶିଷ୍ଟ ଏକାଡେମୀରେ ପ୍ରଶିକ୍ଷଣ ନେବେ ଭିଜିଲାନ୍ସ କର୍ମଚାରୀ। ଚୀନରେ ବିସ୍ଫୋରଣରେ 22 ଜଣଙ୍କ ମୃତ୍ୟୁ, ଅନେକ ସଂଖ୍ୟାରେ ଲୋକ ଆହତ। ମଧ୍ୟାହ୍ନ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.radioodisha.com। ନମସ୍କାର।